एम्स रे अछि 82 टी डेड बॉडी 70 टी डेड बॉडी कंटेनर रे थबा बळे आ 12 टी एम्स रो सबगृह रे रहिछि सब चिन्हटर 5 दिन परे आजि 3 टी मृतदेह चिन्हट होइतिबानी एम्स रो एडिशनल सुपरिटेंडेंट को सूचना देछुंती जो मानन को चिन्हट करा जाय परे नहि समान को डीएनए सैंपल संग्रह करा जायछि ମାନେ ଆମେ ରିସିଭ୍ କରିଥିଲୁ 123 ବଡିଜ୍ ତାପରେ ଯେଉଁ ଅଦର ହସ୍ପିଟାଲରେ ଯେଉଁ ବଡି ଥିଲା ସେ ମଧ୍ୟ ଟ୍ରାନ୍ସଫର୍ ହେଲା 39 ବଡିଜ୍ ତେଣୁ ଏମିତି ଟୋଟାଲ୍ ମିଶିକି 162 ବା 162 ବଡି ଆମେ ରିସିଭ୍ କଲୁ 162 ବଡିରୁ ଆମେ 80 ବଡି ଆମେ ଏପର୍ଯ୍ୟନ୍ତ ହ୍ୟାଣ୍ଡ ଓଭର କରିସାରିଛୁ ତାଙ୍କର ଯେଉଁ ଫିଜିକାଲ୍ ଭେରିଫିକେସନ୍ ଫେସିଆଲ୍ ଆଇଡେଣ୍ଟିଫିକେସନ୍ ପୋଲିସ ଭେରିଫିକେସନ୍ କରିସାରିଲା ପରେ ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିସାରିଛୁ ଡିଏନ୍ଏ ଟେଷ୍ଟିଂ ଆପଣ ଯେଉଁଟା କହୁଛନ୍ତି ସେ ସାମ୍ପଲ୍ କଲେକ୍ସନ୍ ତ ହେଇଛି କିନ୍ତୁ ସେଇ ଜିନିଷଟା କହିହେବନି ମୁଁ ଗୋଟେ କହିଦେଇ ଦେଲି ନର୍ମାଲ୍ଟା 4-5 ଦିନ ଭିତରେ ଆସିଯାଇପାରେ କିନ୍ତୁ ଯେତେବେଳେ ମାସ୍ କାଜୁଆଲିଟି ସୋ ଇଟ୍ ମେ ଟେକ୍ ସମ୍ ଡେଜ୍